ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମସ୍ତଙ୍କୁ ମାରାଥନ୍ ଜେରା କରିଚାଲିଛି। ତାରି ଭିତରେ ଆମେ କହିପାରିବା, ଗତକାଲି ଦୁଇ ଡାକ୍ତରଙ୍କୁ ଜେରା କରିବା ସହିତ ତହସିଲଦାରଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଡାକ୍ତରମାନଙ୍କ ପାଖରୁ ବହୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ଡାକ୍ତରଙ୍କ କହିବା ଅନୁସାରେ ଯେଉଁଥିରେ ଯେଉଁଦିନ ସୌମ୍ୟ ଆସିଥିଲେ ପୋଡ଼ି ହୋଇ ତାଙ୍କର କୌଣସି ବି ଚେତ୍ ନଥିଲା। ସେ ଆସିଲା ପରେ ପାଲ୍ଲଖୁଣ୍ଡି ହସ୍ପିଟାଲ ତାଙ୍କୁ 30 ମିନିଟ୍ ମଧ୍ୟରେ ଚେତା ଆସିଥିଲା। ଆସିଲା ପରେ 2 ଘଣ୍ଟା ସେମାନେ ରଖିଥିଲେ। ତାପରେ ଆମେ କହିପାରିବା ତାରି ମଧ୍ୟରେ ତହସିଲଦାର ଆଉ ଡାକ୍ତରଙ୍କ ଉପସ୍ଥିତିରେ ହିଁ ଜମାନବନ୍ଦୀ ରେକର୍ଡ ହୋଇଥିଲା। ତ ଡାକ୍ତରଙ୍କ କହିବା କଥା, ଜମାନବନ୍ଦୀ ଅବସ୍ଥାରେ ରେକର୍ଡିଂ ଅବସ୍ଥାରେ ନଥିଲେ ସୌମ୍ୟ। ପ୍ରଥମେ ଡାକ୍ତର ହିଁ ମନା କରିଥିଲେ ରେକର୍ଡିଂ କରିହେବନି, କିନ୍ତୁ ତାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଚର୍ଚ୍ଚା। କିଏ ବାଧ୍ୟ କରିଥିଲା ଜମାନବନ୍ଦୀ ରେକର୍ଡ କରିବାକୁ? ତ ବର୍ତ୍ତମାନ ବିଦ୍ୟାଙ୍କ ଉପରକୁ ଆଙ୍ଗୁଠି ଉଠିଛି। ବିଦ୍ୟା ବାଧ୍ୟ କରିଥିଲେ ଯେ ଜମାନବନ୍ଦୀ ରେକର୍ଡ କରିବାକୁ, ବଟ୍ ବିଦ୍ୟା କ'ଣ କରିବେ, କ'ଣ କରିଥାନ୍ତେ ଜମାନବନ୍ଦୀ ରେକର୍ଡକୁ ନେଇ? କିନ୍ତୁ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଜମାନବନ୍ଦୀ ରେକର୍ଡ କାହା ପାଖରେ ରହିଛି? ଏଥିରେ କ'ଣ କହିଛନ୍ତି ସୌମ୍ୟ? କାହିଁକି କରାଗଲା ଜମାନବନ୍ଦୀ ରେକର୍ଡ? କାହିଁକି ବାଧ୍ୟ କଲେ ବିଦ୍ୟା? ଏସବୁର ପ୍ରଶ୍ନ ବିଦ୍ୟାଙ୍କୁ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ବିଦ୍ୟାଙ୍କୁ ଜେରା କରାଯିବ। ନିଶ୍ଚିତ ଭାବରେ ଏସବୁ ଉପରୁ ପ୍ରଶ୍ନ ଉଠିବ, କାହିଁକି ବିଦ୍ୟାଙ୍କର ଦରକାର ଥିଲା ଜମାନବନ୍ଦୀ ରେକର୍ଡ? କ'ଣ କରିଥାନ୍ତେ ସେ ଜମାନବନ୍ଦୀ ରେକର୍ଡ? ଯେତେବେଳେ ଡାକ୍ତର ମନା କରୁଥିଲେ ତ ସେତେବେଳେ କାହିଁକି ବାଧ୍ୟ କରାଯାଇଥିଲା ଜମାନବନ୍ଦୀ ରେକର୍ଡ କରିବାକୁ? ବିଦ୍ୟା ବାଧ୍ୟ କରିଥିଲେ ନା ଆ ପଛରେ ଆଉ କେହି ରହିଥିଲେ? ନିଶ୍ଚିତ ଭାବରେ ଆକୁ ଖୋଲତାଳ କରିବ କ୍ରାଇମବ୍ରାଞ୍ଚ, କାହିଁକି ବାଧ୍ୟ କରାଯାଇଥିଲା ଜମାନବନ୍ଦୀ ରେକର୍ଡ ଯେତେବେଳେ ସୌମ୍ୟ 90% ପୋଡ଼ିଯାଇଥିଲା ଯେତେବେଳେ ଡାକ୍ତର କହୁଛନ୍ତି, ସେତେବେଳେ କେମିତି ହେଲା ଜମାନବନ୍ଦୀ ରେକର୍ଡ? ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ଉପରେ ଉଠାଇବ କ୍ରାଇମବ୍ରାଞ୍ଚ, ଯାହା ନିଶ୍ଚିତ ଭାବରେ ସନ୍ଦେହରୁ ଯାହା ରହିଛି ବର୍ତ୍ତମାନ କହିବା ଆମେ ଯେଉଁ ସନ୍ଦେହ ରହିଛି, କାହିଁକି ଜମାନବନ୍ଦୀ ପାଇଁ ରେକର୍ଡ ପାଇଁ ବାଧ୍ୟ କରାଯାଇଥିଲା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏହି ପଏଣ୍ଟକୁ ଧରିବ। ବିଦ୍ୟାଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ଯେତେବେଳେ ବିଦ୍ୟାଙ୍କୁ ଜେରା କରାଯିବ ଏ ପ୍ରଶ୍ନର ଉତ୍ତର କ'ଣ ଦେବେ ବିଦ୍ୟା? ତ ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟା ଆ ଭିତରେ ଦାୟୀ ନା ଅଲଗା କେହି ବାଧ୍ୟ କରିଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।